ଏବେ ରିସେଣ୍ଟଲି ଆମେ ଗୋଟେ ନୂଆ ଶାର୍କ ସ୍ପିସିସ୍ ଡିସ୍କଭର କରିଛୁ ଇଣ୍ଡିଆରୁ, ଯେଉଁଟାକି ଆମେ ଆରବେନ୍ ସିରୁ କଲେକ୍ଟ କରିଛୁ, କେରଳା କୋଷ୍ଟରୁ 300 ରୁ 600 ମିଟର ଡେପ୍ଥରୁ। ତ ସେଇ ଯେଉଁ ସ୍ପିସିସ୍ଟା ଆମେ କେମିତି ନୂଆ କଲୁ, ନୂଆ ଭାବେ ଡିସ୍କଭର କଲୁ, ଆକ୍ଚୁଆଲି ୱାର୍ଲଡ଼ରେ ଟୋଟାଲ 38 ସ୍ପିସିସ୍ ଅଛି, ଆଉ ଇଣ୍ଡିଆରେ ଆକୁ ମିଶେଇକି 2ଟା ହେଲା। ତ ଇଏ ବାକି ସବୁଠୁ ଅଲଗା, ତା'ର ଯେଉଁ ଡର୍ସାଲ ଫିନ୍ ଅଛି, ତା'ର କଲର୍ ହିସାବରେ, ବଡ଼ିର କଲର୍ ହିସାବରେ, ମୁଣ୍ଡର ଯେଉଁ ଉଚ୍ଚତା ଆଉ ଶୁଣ୍ଢର ଯେଉଁ ଉଚ୍ଚତା ଅଛି ତା ବେସିସ୍ରେ, ଆଣ୍ଡ ତା'ର ଯେଉଁ ମେରୁଦଣ୍ଡର ଯେଉଁ କାଉଣ୍ଟଟା ଅଛି, ଯେଉଁଟାକୁ ବଟିବା କାଉଣ୍ଟ କୁହନ୍ତି, ସେଇ ବେସିସ୍ରେ ଆମେ ତାକୁ ଡିଫରେନ୍ସିଏଟ୍ କଲୁ। ବାକି ସବୁ ଅଲଗା ସ୍ପିସିସ୍ରୁ ଏଇଟା ଅଲଗା ଅଛି। ସୋ ବେସିକାଲି ଏଇ ଯେଉଁ ସ୍ପିସିସ୍ଟା, ଯେଉଁ ଶାର୍କ ସ୍ପିସିସ୍ଟା, ଏଇ ଯେଉଁ ସ୍ପିସିସ୍ଟା ଅଛି, ଏଇଟା ୟାର ମେନ୍ ସିଗ୍ନିଫିକାନ୍ସ କ'ଣ ରହୁଛି କି ୟାର ଗୋଟେ ଲିଭର୍ର ଗୋଟେ ଅଏଲ୍ ଥାଏ, ବିକଜ୍ ଏଇଟା ଗୋଟେ ଡିପ୍ସି ଶାର୍କ ଯେଉଁଟାକି ଗଭୀର ସମୁଦ୍ରରୁ ପାଇଯାଏ। ତ ତାଙ୍କର ଯେଉଁ ଲିଭର୍ର ଅଏଲ୍ ଥାଏ, ସେ ଲିଭର୍ ଅଏଲ୍ର ଟ୍ରେଡ୍ ମାର୍କେଟ୍ ଅଛି, ଇଣ୍ଟରନ୍ୟାସନାଲ୍ରେ ବି ଅଛି ଆଉ ନ୍ୟାସନାଲ୍ ମାର୍କେଟ୍ରେ ବି ଅଛି। ତ ସେ ଯେଉଁ ଅଏଲ୍ରୁ ଗୋଟେ ପ୍ରଡ଼କ୍ଟ ବାହାରେ, ତା ନାଁ ହେଉଛି ସ୍କ୍ୱାଲାଇନ୍। ତ ସେ ପ୍ରଡ଼କ୍ଟଟା ସବୁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ରେ ଫିର୍ କସ୍ମେଟିକ୍ ଇଣ୍ଡଷ୍ଟ୍ରିଜ୍ରେ ୟୁଜ୍ ହୁଏ, ବିକଜ୍ କୁହନ୍ତି କି ତା'ର ଆଣ୍ଟି କ୍ୟାନ୍ସରିୟସ୍ ଏଜେଣ୍ଟ ଭାବେ ସେଇଟା କାମ କରେ। ଆଣ୍ଡ କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ଆଣ୍ଟି ରିଙ୍କଲିଂ ଆଣ୍ଡ ଏସବୁ ପ୍ରଡ଼କ୍ଟସ୍ରେ ସେ ଅଏଲ୍ଟା ୟୁଜ୍ ହୁଏ, ଆଉ ଏଇଟା ବହୁତ ବେନିଫିସିଆଲ୍ ଥାଏ। ତ ସେଇପାଇଁ ତା'ର ମାର୍କେଟ୍ ଡିମାଣ୍ଡ ଅଛି। ବାକି ମିଟ୍ ଆଉ ମିଟ୍ ଫିନ୍ ବଗେରା ଡ୍ରାଏ କରିକି ବି ଲୋକ ଖାଆନ୍ତି, ବଟ୍ ସେଇଟା ମୋଷ୍ଟଲି ସାଉଥ୍ ଇଣ୍ଡିଆରେ ହୁଏ। ଆଣ୍ଡ ତ ଏଇ ଯେଉଁ ସ୍ପିସିସ୍ଟା ଆମକୁ ଯେଉଁ ମିଳିଲା, ଏଇଟା ବାଇକ୍ୟାଚ୍ରେ ଆସିଲା। ବାଇକ୍ୟାଚ୍ ମାନେ ଏଇଟା ଆମକୁ ଟାର୍ଗେଟ୍ କରାଯାଉନି, କାହିଁକି ନା ଏଇଟା ଗଭୀର ସମୁଦ୍ରରୁ ପାଇଯାଉଛି, ଆଉ ଆମର ଇଣ୍ଡିଆରେ କେବଳ କେରଳା କୋଷ୍ଟ, ଯେଉଁଟାକି ଆମର କନ୍ୟାକୁମାରୀରୁ ନେଇକି କୋଲମ୍ ଯାଙ୍ଗେ, କୋଚି ଯାଙ୍ଗେ ଯେଉଁ କୋଷ୍ଟ ଅଛି, କେବଳ ସେଇ ଏରିଆର ଲୋକମାନେ ହିଁ ଡିପ୍ସିକୁ ଯାଉଛନ୍ତି ସବୁ ଚିଙ୍ଗୁଡ଼ି ଆଉ ଟୁନା ଫିସ୍ର କ୍ୟାଚ୍ ପାଇଁକି। ଆଉ ସେଇ ବାଇ କ୍ୟାଚ୍ରେ ଏଇ ଡିପ୍ସି ଶାର୍କ ଗୁଡ଼ାକ ଆସେ। ତ ଆମେ ଏଇନା ସର୍ଭିସ୍ କଣ୍ଡକ୍ଟ କରୁଛୁ ଅଲ୍ ଓଭର୍ ଇଣ୍ଡିଆ, ସ୍ପେସିଫିକାଲି ମୋ ଶାର୍କର ଡାଇଭର୍ସିଟି ଉପରେ, ଡିଷ୍ଟ୍ରିବ୍ୟୁସନ୍ ଉପରେ କାମ କରୁଛି ଫ୍ରମ୍ ଅଲ୍ ଓଭର୍ ଇଣ୍ଡିଆ। ତ ସେଇ ସର୍ଭେ ଯେଉଁ ଆମେ କଣ୍ଡକ୍ଟ କରୁଥିଲୁ ସେଇ ଟାଇମ୍ରେ ହିଁ ଆମକୁ ଗୋଟେ ମିଳିଥିଲା, ବଟ୍ ଆମେ ଏଇଟା ସିଓର୍ ନଥିଲୁ କି ନୂଆ ଥିଲା କି ନାହିଁ। ତ 2 ଇୟର୍ସ ଭିତରେ ଟୋଟାଲ୍ ଆମେ 13ଟା ସ୍ପେସିସ୍ କଲେକ୍ଟ କରିଛୁ ସ୍ପେସିମେନ୍, ଆଣ୍ଡ ଆମେ ତାକୁ ପରୀକ୍ଷା କଲୁ, ଏକ୍ସାମିନ୍ କଲୁ, ତା'ର DNA ବାରକୋଡିଂ ବି ହେଇଛି, ମଲିକୁଲାର ଆନାଲିସିସ୍ ବି ତା'ର ହେଇଛି, ଆଣ୍ଡ ଏ ସବୁକୁ ମିଶେଇକି ସେଇଟା ଗୋଟେ ନୂଆ ସ୍ପିସିସ୍ ବୋଲି ଆମେ ପାଇଲୁ। ସୋ ଦେନ୍ ତାକୁ ଆମେ ଡିସ୍କ୍ରାଇବ୍ କଲୁ, ଆଉ ସେ ଯେ ପେପର୍ଟା ଆମେ ଆର୍ଟିକଲ୍ ବନେଇକି ପବ୍ଲିଶ ବି କରିସାରିଲୁଣି ରେକର୍ଡ଼ସ୍ ଅଫ୍ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ, ସେ ଜର୍ନାଲ୍ ପବ୍ଲିଶ୍ ହେଇଯାଇଛି, ଆପଣ ଚାହିଁଲେ ସେଠି ଦେଖିବି ପାରିବେ। ସେଠି ଡିଟେଲ୍ ତା'ର ଦାନ୍ତର ଷ୍ଟ୍ରକ୍ଚର୍ ଆଉ ତା'ର ଫିନ୍ର ଷ୍ଟ୍ରକ୍ଚର୍, କଲର୍ କେତେଟା ଏପର୍ଯ୍ୟନ୍ତ ମିଳିଛି, ଆଉ ତା ଭର୍ଟିବ୍ରାର ଯେଉଁ କାଉଣ୍ଟ, ଭର୍ଟିବ୍ରା ମାନେ ଯେଉଁ ମେରୁଦଣ୍ଡ ଅଛି ତା'ର ଯେଉଁ କାଉଣ୍ଟ, ଏଇ ଯେଉଁ ସ୍ପିସିସ୍ଟା ଆମକୁ ମିଳିଛି ତା'ର ମେରୁଦଣ୍ଡର କାଉଣ୍ଟ ସବୁଠୁ କମ୍ ଅଛି, ଯେତିକି ଟୋଟାଲ୍ ମିଳିଛି ଆଜି ଯାଙ୍ଗେ ସବୁଠୁ କମ୍ ୟାର ଅଛି। ତ ଏସବୁକୁ ଦେଖିକି ଆମେ ଏକୁ ନୂଆ ସ୍ପିସିସ୍ ଭାବେ ଡିସ୍କ୍ରାଇବ୍ କଲୁ, ଆଉ ୟାର ନାଁ ଆମେ ରଖିଲୁ ସ୍କ୍ୱାଲସ୍ ହିମା।